ବ୍ରେକ୍ର ସ୍ୱାଗତ। ଦୁର୍ଗାପୂଜା ନେଇ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ମହାନବମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଅନେକ ବାଟରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ମଣ୍ଡପ ବୁଲି ଦେଖୁଛନ୍ତି। ବାଲେଶ୍ୱରର ପୂଜା ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣ ଯେମିତି ଝାଡ଼େଶ୍ୱର ପୂଜା ମଣ୍ଡପରେ ଅଛନ୍ତି, ବର୍ତ୍ତମାନର ବାଲେଶ୍ୱର ପରିବେଶ କେମିତି ରହିଛି? କେତେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବାଲେଶ୍ୱରରେ? ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆଜି ଯେହେତୁ ମହାନବମୀ ପୂଜା, ଆଉ କିଛି ସମୟ ମଧ୍ୟରେ ପୂଜା ଆରମ୍ଭ ହେବ ଝାଡ଼େଶ୍ୱର ମଣ୍ଡପରେ। ଆମେ ଅଛୁ ମାଙ୍କୁ, ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି ଆପଣଙ୍କୁ ଦେଖାଇବାକୁ ପ୍ରଥମେ ଚାହିଁବୁ, ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ। ଯେଉଁ ମାଙ୍କୁ ପୂଜା କରିବା ପାଇଁ ସକାଳଠୁ ଭକ୍ତମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ ହେଲେଣି, କାରଣ ଆଜି ହେଉଛି ମହାନବମୀ ପୂଜା। ଗତକାଲି ଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ସରିଥିବା ବେଳେ ଆଜି ମହାନବମୀ ପୂଜା ଆରମ୍ଭ ହେବ, ଆଉ କିଛି ସମୟ ମଧ୍ୟରେ ପୂଜା ଆରମ୍ଭ ହେବ ମହାନବମୀ ପୂଜା। ସେଥିପାଇଁ ଆଜି ଧୀରେ ଧୀରେ ଭକ୍ତଙ୍କର ମଧ୍ୟ ସୁଅ ଛୁଟିବା ଆରମ୍ଭ ହୋଇଛି, କାରଣ ବର୍ଷକରେ ଥରେ ଆସିଛନ୍ତି ମା, ଯାହାର ଯାହା ମନସ୍କାମନା ଅଛି ନିଜର ପରିବାର ସୁଖ ପାଇଁ, ନିଜର ଖୁସି ପାଇଁ, ନିଜର ସୁସ୍ଥ ଜୀବନ ରହିବା ପାଇଁ, ତାଙ୍କ ସମ୍ପର୍କୀୟଙ୍କ ରହିବା ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ସେମାନେ, ସେହି ଉଦ୍ଦେଶ୍ୟ ନେଇ ସେମାନେ ଆସିଥାନ୍ତି। ବର୍ଷକୁ ଥରେ ମା ଆସିଛନ୍ତି, ତେଣୁ ମାଙ୍କ ପାଖରେ ନିଷ୍ଠାର ସହ ପୂଜା କଲେ ନିଶ୍ଚିତ ତାଙ୍କର ମନସ୍କାମନା ପୂରଣ ହେବ, ଏହି ବିଶ୍ୱାସ, ଏହି ବିଶ୍ୱାସରେ ହିଁ ପୂଜା କରାଯାଏ। ସେଥିପାଇଁ ଭକ୍ତଙ୍କର ଧୀରେ ଧୀରେ ଯେତେ ଦିନ ବଢ଼ିବ ସେତେ ଧୀରେ ଧୀରେ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିବ। ବିଭିନ୍ନ ମଣ୍ଡପରେ ଭକ୍ତମାନେ ଆସି ପହଞ୍ଚିବେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ମାଙ୍କୁ ଦେଖୁଛନ୍ତି କେମିତି ଲାଗୁଛି, କିଭଳି ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କୁ ଆମେ ପ୍ରତିବର୍ଷ ଦର୍ଶନ କରିବା ପାଇଁ ଆସୁ, ମା ହେଲେ ସେଇ ଆମର ମା କରୁଣାମୟୀ ମା, ତାଙ୍କରି ଭରସାରେ ଆମେ ପ୍ରତିବର୍ଷ ଦର୍ଶନ କରୁ। ଦର୍ଶନ ନକଲେ ଆମକୁ ଭଲ ଲାଗେନି, ତେଣୁ ଆମେ ସମ୍ପର୍କୀୟ ଧରିକି ଆମେ ସବୁବେଳେ ପୂଜା ହେଲା ମାତ୍ର ବାଲେଶ୍ୱର ଆମେ ସମସ୍ତଙ୍କୁ ଧରି, ରିଲେଟିଭ ସବୁ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଧରିକି ଆମେ ଦର୍ଶନ କରିବା ପାଇଁ ମାଙ୍କୁ ଆସୁ। ନିଶ୍ଚିତ ମାଙ୍କୁ ଦର୍ଶନ କରୁଛନ୍ତି, ମନସ୍କାମନା ରହିଛି, ମା ସବୁ ପୂର୍ଣ୍ଣ ହେଉଛି, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉଛୁ। ମାଙ୍କୁ ଏତିକି ଭରସା ଆମେ କରିଛୁ, ଭରସା କରି ଆସିଛୁ, ଭରସା ବି କରିବୁ। ମାଙ୍କ ଉପରେ ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ନିଷ୍ଠାର ସହ ଆରାଧନା କଲେ ମା ସବୁ ମନସ୍କାମନା ଶୁଣିବେ। ମାଉସୀ କୋଉଠୁ ଆସୁଛନ୍ତି, ମାଙ୍କୁ କିଭଳି ପୂଜାର୍ଚ୍ଚନା ସବୁ କରୁଛନ୍ତି? ଆମେ ଭଲ କରିଛେ, ଭଲ କରିଛେ, ଆମେ ତ ମାଙ୍କ ପାଇଁ ଆସୁଛେ ଦେଖୁଛେ, ଆଉ ଭଲ ବି ହେଇଛନ୍ତି। ନିଶ୍ଚିତ ଆମ ସାର୍ ମଧ୍ୟ ଜଣେ ଅଛନ୍ତି, ସାର୍ ଆପଣ ପୂଜା କରି ଆଣିଲେ ଆମେ ଦେଖୁଛୁ ଆପଣଙ୍କ ହାତରେ ଭୋଗ ଥାଳି ରହିଛି, ମାଙ୍କୁ ପୂଜା କଲେ କଣ ମନସ୍କାମନା କହିଲେ ଆଉ ମା କଣ ପୂରଣ କରିବେ, କେତେ ବିଶ୍ୱାସ ରହିଛି? ସର୍ବପ୍ରଥମେ କହିବି ମା ଦୁର୍ଗା ଭାରତବାସୀଙ୍କୁ, ପ୍ରଥମେ ଭାରତବାସୀଙ୍କୁ ସୁରକ୍ଷାରେ ରଖିବେ, ଆଉ ନିଜ ଘର, ନିଜ ପରିବାର, ନିଜ ପିଲା କୁଟୁମ୍ବ ସମସ୍ତଙ୍କୁ, ସପରିବାର ବର୍ଗଙ୍କୁ ଭଲ ରଖିବେ, ଏହା ମନସ୍କାମନା ରଖିବେ। ପରିବାର ବର୍ଗ ଭଲ ରଖିବେ, ଦେଖିପାରୁଥିବେ ଆପଣ ଯୋଉ ରହିଛି ଭୋଗ ଲଗେଇ ବର୍ତ୍ତମାନ ଆଣୁଛନ୍ତି ମାଙ୍କ ପାଖରୁ, କାରଣ ବିଶ୍ୱାସ ରହିଛି ଯେ ମାଙ୍କୁ ପୂଜା କଲେ ନିଷ୍ଠାର ସହ ପୂଜା କରିବେ, ପୂଜାର୍ଚ୍ଚନା କଲେ ନିଶ୍ଚିତ ମା ସବୁ ମନସ୍କାମନା ଦୂର ଶୁଣିବେ, ସବୁ ଯାହା ଅସୁବିଧା ରହିଛି, ଯାହା ଅଭାବ ରହିଛି ସବୁ ଦୂର କରିବେ। ମାଉସୀ କେମିତି ପୂଜା କଲେ ମାଙ୍କୁ କଣ କହିଲେ? ମାଙ୍କୁ ମାଗିଲି ସବୁଟା ଶୁଭ ବୋଲି, ମାଙ୍କ ଭଲ ଦିନଟା ନଉଛି ମୋ ପିଲାମାନଙ୍କର, ଆମକର ସମସ୍ତଙ୍କୁ ଭଲ ରଖିବେ। ଆପଣ କେମିତି ମାଙ୍କୁ ଦେଖିଲେ, କେମିତି ଲାଗିଲା ପ୍ରଥମେ ଯୋଉ ମୂର୍ତ୍ତି ଦେଖିଲେ ମାଙ୍କୁ କେମିତି ଲାଗିଲା? ପୁରା ମଣ୍ଡପ ବୁଲୁଛେ, ବିଭିନ୍ନ ସ୍ଥାନ ବୁଲିଲେଣି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଆଉ ମାନେ ମାଙ୍କୁ ଯେମିତି ଲାଗୁଛି ମା ପୁରା ମାନେ ନିଜେ ଆସିଛନ୍ତି ଧରାପୃଷ୍ଠକୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ, ଆଉ ବହୁତ ଜାଗା ବି ବୁଲିଲୁଣି, ନିଜକୁ ବହୁତ ଖୁସି ବି ଲାଗୁଛି, ଆଉ ବହୁତ ସାରା ଜିନିଷ ବି କିଣାକିଣି କଲୁଣି, ବହୁତ ଖୁସି ଲାଗୁଛି। ପୂଜା ବୁଲିବା ସାଙ୍ଗରେ ଜିନିଷ କିଣାକିଣି ହେବ, ଗୁପ୍ଚୁପ୍ ଚାଟ୍ର ମଜା ହେବ, ତା ସହିତ ମାଙ୍କୁ ମଧ୍ୟ ଆରାଧନା ହେବ, ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ନନା କଣ କହିବେ, କେତେବେଳେ ମହାନବମୀ ପୂଜା ଆରମ୍ଭ ହେବ, ଆଜି ଆଉ କଣ କଣ ବିଧି ରୀତିନୀତି କଣ ସବୁ ରହିବ? ନବମୀ ପୂଜା ଦିନ 11ଟା ଆରମ୍ଭ ହେବ, 12:30 ସରିବ, ତାପରେ ଆମର ପ୍ରସାଦ ଭୋଗ ଲାଗିକି ମାଙ୍କୁ ବିସର୍ଜନ ଦିଆଯିବ। ମାଙ୍କର ବିସର୍ଜନ ଦିଆଯିବ, ପ୍ରସାଦ ଭୋଗ ଲାଗିବ, ମହାନବମୀ ପୂଜା କେତେ ସମୟ ଚାଲିବ, ଆଉ କଣ ମୁଖ୍ୟ ରହିଛି ରୀତିନୀତି? ଆଜି ମାତ୍ର 3 ଘଣ୍ଟା ଚାଲିବ, 3 ଘଣ୍ଟା ଭିତରେ ଯାହା ସରିବ ଆଉ। 3 ଘଣ୍ଟା ଚାଲିବ, କମିଟିର ସଦସ୍ୟ ମଧ୍ୟ କିଛି ଯୋଡ଼ି ହେଇଛନ୍ତି ଆମ ସହିତ। ଆପଣମାନଙ୍କର ଏତେ ଭିଡ଼ ହେଉଛି ଏଠି, ଲୋକ ଏତେ ସମାଗମ, ଆପଣ ଯୋଉ ବଢ଼ିଆ ତରଣଟି ମଧ୍ୟ କରିଛନ୍ତି ଯାହାକୁ ଦେଖିବା ପାଇଁ ଦୂରଦୂରାନ୍ତର ଲୋକ, କ'ଣ ସବୁ ଆୟୋଜନ କରିଛନ୍ତି ତାଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ହଉ, ଲୋକ ଆସିବେ ଯିବେ ସବୁ ସୁରକ୍ଷା ଦୃଷ୍ଟିରୁ ହଉ, ବା ପରିମଳ ବ୍ୟବସ୍ଥା ହଉ, କିଭଳି ସବୁ ଆୟୋଜନ ହେଇଛି? ପରିମଳ ବ୍ୟବସ୍ଥା ଆମର ପରମାନେଣ୍ଟ ରହିଛି ଏଠି, ଏବଂ ପ୍ରଶାସନ ତରଫରୁ ବହୁତ ସାହାଯ୍ୟ ଆମକୁ ମିଳୁଛି, ଆମେ ବି ତାଙ୍କ ସହିତ ମିଶି ସବୁ ଇଏ କରୁଛେ, ଆଇନ କାନୁନରେ କିଛି ଅସୁବିଧା ନାହିଁ, ପ୍ରଶାସନ ମାନେ 24 ଘଣ୍ଟା ଆମ ପାଖରେ ରହିଛନ୍ତି ଏବଂ ଆମ ସହିତ ମିଶିକି ଆମେ କାମ କରୁଛୁ। ମଣ୍ଡପ ଭିତରକୁ ପଶିବା ପାଇଁ ଏବଂ ବାହାରିବା ପାଇଁ 2ଟା ସେପାରେଟ୍ ରାସ୍ତା ମଧ୍ୟ କରାଯାଇଛି,
ସେଥିରେ କିଛି ଅସୁବିଧା ନାହିଁ। ଏଥିରେ କ'ଣ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ସାର। ଆଉ ଗୋଟେ ଦେଖାଯାଏ ଯେ ଭସାଣୀ ସମୟରେ ମଧ୍ୟ ବାଲେଶ୍ୱର ବେଶ ଉତ୍ସାହର ସହ ଭସାଣୀ ପାଳନ କରାଯାଏ, ସେଥିପାଇଁ ଭସାଣୀ ପାଇଁ ସ୍ୱତନ୍ତ୍ର କ'ଣ ଏ ବର୍ଷ ବ୍ୟବସ୍ଥା ହେଇଛି? ଭସାଣୀ ଆମେ ଯେମିତି ନୀତି ନିୟମ ଅନୁସାରେ ଯେମିତି ତ ଏବେ ଡିଜେ ବନ୍ଦ ହେଇଯାଇଛି ଆମର, ବାଜା ବଜାର ସହ ଆମେ ଭସାଣୀ କରିବୁ ବୋଲି ଭାବିଛୁ। ଆଉ ଶାନ୍ତି ଶୃଙ୍ଖଳା ରହିବ, ସେମିତି ବାଲେଶ୍ୱର ଗୌରବଟା ଯେମିତି ରହିବ ସେହି ଅନୁସାରେ ଆମେ ଭସାଣୀ କରିବୁ। ଆଉ ଭସାଣୀରେ ବାଲେଶ୍ୱର ଗୋଟେ ନୂଆ ଭଲ ମାନେ ବାଲେଶ୍ୱର ପାଇଁ ଏଇଟା ବହୁତ ଭଲ ଜିନିଷ। ବାଲେଶ୍ୱର ଲୋକ ବାଲେଶ୍ୱରବାସୀ ମାନେ ଭସାଣୀକୁ ବହୁତ ମଜା ଆନନ୍ଦ କରନ୍ତି, ଗାଁରୁ ବହୁତ ଲୋକ ଦେଖିବା ପାଇଁ ବି ଆସନ୍ତି, ଏଠି ଭିଡ଼ ବି ବହୁତ ଭସାଣୀ ପାଇଁ ହୁଏ। ଆମର ଭିଡ଼ ତେଣୁ ଅନେକ ହୁଏ, ସେଥିପାଇଁ କିଭଳି ଭସାଣୀ ଶାନ୍ତି ଶୃଙ୍ଖଳାରେ କରାଯିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ମଧ୍ୟ କରିଛନ୍ତି। କାରଣ ବାଲେଶ୍ୱର ଜିଲ୍ଲାରେ ଭସାଣ ମଧ୍ୟ ଗୋଟେ ବେଶ ଧୁମ୍ଧାମ୍ରେ ପାଳନ ହୁଏ, ହଜାର ହଜାର ଲୋକଙ୍କର ସମାଗମ ହୁଏ। ତା ସହିତ ମାଙ୍କର ମଧ୍ୟ ଯୋଉ ରହିଛି ନବମୀ ପୂଜା, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଭଳି ଆମକୁ ସୂଚନା ଦେଉଥିଲେ ଯେ ନବମୀ ପୂଜା 11:00 ସୁଦ୍ଧା ଆରମ୍ଭ ହେବ, ତେଣୁ ଯେତେବେଳେ ପୂଜା ଆରମ୍ଭ ହେବ ନିଶ୍ଚିତ ଆହୁରି ଭକ୍ତ ଆସିବେ, ଆହୁରି ଭକ୍ତଙ୍କର ସମାଗମ ହେବ, ଭକ୍ତମାନେ ଆସି ପହଞ୍ଚିବେ ଏବଂ ନିଜ ନିଜର ମନସ୍କାମନା ପୂରଣ ପାଇଁ ପୂଜା ଅର୍ଚ୍ଚନା କରିବେ। ତା ସହିତ ପୂଜାର ବୁଲିବେ ମଧ୍ୟ, ଆମେ ଯେଭଳି କିଛି ପ୍ରତିକ୍ରିୟା ନେଉଥିଲୁ ଯେ ପୂଜାର ବୁଲିବେ, ପୂଜାର ମଜା ମଧ୍ୟ ଉଠାଇବେ, ଖାଲି ମାଙ୍କୁ ଦର୍ଶନ ନୁହଁ, ତା ସହିତ ଚାଟ ଗୁପଚୁପର ଆଇସକ୍ରିମର ମଧ୍ୟ ମଜା ନେବେ ଏବଂ ବିଭିନ୍ନ ଜିନିଷ କିଣାବିକା ମଧ୍ୟ କରିବେ। ତେଣୁ ପୁରା ପୂଜା ମାହୋଲ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାର ବେଶ ସରଗରମ ହୋଇଛି, ଯେହେତୁ ତିତିଲି ଭୟ ପଳାଇଛି ଆଉ ତିତିଲିର ଯେଉଁ ବର୍ଷା ହେବାର ଆଶଙ୍କା ଦେଖାଇଥିଲା ସେ ସମୟରେ ପାଣି ଫାଟିଯିବ, ପୂଜାର ଯେଉଁ ପ୍ରସ୍ତୁତି ଗୋଟେ ଆଶଙ୍କା ଦେଖାଇଥିଲା ତାହା ନିଶ୍ଚିତ ଦୂର ହୋଇଯାଇଛି। ଏବେ ସମସ୍ତଙ୍କ ପାଖରେ କିଭଳି ପୂଜାକୁ ସେଲିବ୍ରେସନ କରିବେ, କାରଣ ଅଷ୍ଟମୀ ସରିଗଲାଣି ଆଉ ନବମୀ ଦଶମୀ ହାତରେ ମାତ୍ର 2 ଦିନ, ତେଣୁ ପୂଜାକୁ ପୁରା ଭରପୁର ଉପଭୋଗ କରିବେ, ସେଥିପାଇଁ ସବୁଠୁ ବେଶୀ ଅଧିକ ପ୍ରସ୍ତୁତି ଅଛି। କଣ କହିବେ, ମାଙ୍କୁ ତ ଦେଖିଲେ କେମିତି ଲାଗିଲା, କେମିତି ପୂଜା ଅର୍ଚ୍ଚନା ସବୁ କରୁଛନ୍ତି, ମାଙ୍କୁ ଉପବାସ କରୁଛନ୍ତି ନା ନାହିଁ? ହଁ, ମାଙ୍କ ପାଖରେ ଆମେ ବସିକି ସପ୍ତମୀ ପାଖରୁ ଉପବାସ କରୁଛେ। ବେଲବର୍ଣ୍ଣ ଦିନ ରାତିର ବେଲବର୍ଣ୍ଣ ପୂଜା ହୋଇଥିଲା ଆସିଥିଲେ, ସପ୍ତମୀ ପାଖରୁ ଆମେ ପୂଜାର ମାଙ୍କ କତିରେ ଆମେ ବସିକି ପୂଜା ଉପବାସରେ ରହିକି ପୂଜା କରୁଛେ। ମାଙ୍କ ପାଖରେ ବହୁତ ଭଲ ଲାଗୁଛି, ମାଙ୍କ ପାଖରେ ବହୁତ ଭଲ ଲାଗୁଛି। କଣ କହିବେ, କେମିତି କଣ ଲାଗୁଛି ପୁରା ମାହୋଲ, ପୂଜା ମହଲଟା କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି, ପ୍ରତିବର୍ଷ ଭଳିଆ ଏ ବର୍ଷ ବହୁତ ସୁନ୍ଦର ଲାଗୁଛୁ। ଯେ ଆମେ ଆଉ ଗୋଟେ ଆଶା କରୁଥିଲୁ ଯେ ବର୍ଷା ପାଗରେ ମାନେ ହବ ନାହିଁ, ଦୁର୍ଗା ପୂଜାଟା ଭଲରେ ହବନି, ଏ କରିବନି ସେ କରିବନି, କିନ୍ତୁ ଏଥର ପାଗଟା ବହୁତ ଭଲ ଗଲା ଆଉ ସବୁଆଡେ ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଆଉ ପୂଜାଟା ବହୁତ ସୁନ୍ଦର ଆଗରେ ଆସୁଛି, ଆମେ ବହୁତ ଆନନ୍ଦ ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି ଶୁଣୁଥିଲେ ଯେହେତୁ ବର୍ଷାର ଆଶଙ୍କା ପଳେଇଛି, ତେଣୁ ସମସ୍ତେ ବେଶ ଉତ୍ସାହ ବେଶ ଖୁସିରେ ରହିଛନ୍ତି, ପୂଜାକୁ କେବଳ ଏଞ୍ଜୟ କରିବେ, ପୂଜାକୁ ଉପଭୋଗ କରିବେ, ତା ସହିତ ବୁଲିବେ, ମାଙ୍କୁ ମଧ୍ୟ ଦର୍ଶନ କରିବେ, ନିଜର ଯାହା ମନସ୍କାମନା ରହିଛି ତାକୁ ମଧ୍ୟ ମାଙ୍କ ପାଖରେ ପୂରଣ କରିବା ପାଇଁ ନିଷ୍ଠାର ସହ ଉପବାସ କରିବେ, ପୂଜା ଅର୍ଚ୍ଚନା କରିବେ, ତା ସହିତ ପୂଜାର ମଜା ମଧ୍ୟ ନେବେ, ବିଭିନ୍ନ ସ୍ଥାନ ବୁଲିବେ, ଦେଖିବେ ବିଭିନ୍ନ ତୋରଣ ଯୋଉ ଆଲୋକ ସଜା ହେଇଛି ତାକୁ ମଧ୍ୟ ଦେଖିବେ। ତେଣୁ ମୋଟାମୋଟି ଦେଖିବା ଯଦି ବାଲେଶ୍ୱର ବର୍ତ୍ତମାନ ପୂଜା ମାହୋଲ ପୁରା ସରଗରମ ରହିଛି। ଲକ୍ଷ୍ମୀନାରାୟଣ, ସତ୍ୟ ବାଲେଶ୍ୱର ପୂଜା ମାହୋଲ ସରଗରମ ରହିଛି ଆପଣ ଯେମିତି କହୁଥିଲେ, ଯଦି ବାଲେଶ୍ୱର ପେଣ୍ଡାଲ କଥା କହିବା, ବିଭିନ୍ନ ପେଣ୍ଡାଲ କଥା କହିବା, କେତେଗୁଡ଼ି ପେଣ୍ଡାଲ ରହିଛି ଏବଂ ଯେମିତି ସହଦେବ କଣ୍ଟା କଥା କୁହନ୍ତୁ ବା ଆପଣ ବର୍ତ୍ତମାନ ଝାଡ଼େଶ୍ୱର ପୂଜା ମଣ୍ଡପରେ ଅଛନ୍ତି ସେ କଥା କୁହନ୍ତୁ, ମୂର୍ତ୍ତିର ଗଠନଶୈଳୀ, କାରଣ ଆଞ୍ଚଳିକବାଦ ଦୃଷ୍ଟିରୁ ଭୁବନେଶ୍ୱର, କଟକ, ପୁରୀ ଏବଂ ବାଲେଶ୍ୱର ଏ ମୂର୍ତ୍ତିର ଗଠନଶୈଳୀ ଭିନ୍ନ ଭିନ୍ନ ଥାଏ। ବାଲେଶ୍ୱର ସେମିତି କିଛି ପଶ୍ଚିମବଙ୍ଗର ରୂପ ଦେଖିବାକୁ ମିଳେ କି ପଶ୍ଚିମବଙ୍ଗରେ ଯେମିତି ମୂର୍ତ୍ତି ଗଠନ କରାଯାଏ ସେମିତି କିଛି ମୂର୍ତ୍ତିର ଗଠନଶୈଳୀ ରହିଛି କି? ଆପଣ ଦେଖୁଥିଲେ ବାଲେଶ୍ୱର ଜିଲ୍ଲାରେ କେମିତି ରହିଛି ଭକ୍ତିମୟ ପରିବେଶ ଏବଂ ପୂଜା ପାଇଁ ବର୍ତ୍ତମାନ ଆଜି ଯେହେତୁ ମହାନବମୀ ପୂଜା, ସେଥିପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବାଲେଶ୍ୱରରେ। ଝାଡ଼େଶ୍ୱର ପୂଜା ମଣ୍ଡପର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ଭାବରେ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ପ୍ରଥମେ ସତ୍ୟଜିତ ସେନାପତି ଯାହା ଦେଖାଉଥିଲେ ଯେ ବାଲେଶ୍ୱରରେ ଝାଡ଼େଶ୍ୱର ପୂଜା କମିଟି ତରଫରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ, ଏବଂ ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପଲିଥିନ୍ ଏବଂ ପରିବେଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ପୂଜା ଦର୍ଶନ କରନ୍ତି ସମସ୍ତେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦଶହରା ପାଇଁ ଉତ୍ସବମୁଖ ରାଜଧାନୀ, ପୂଜା ବେଳେ ଯେମିତି କୌଣସି ଆଇନ ଶୃଙ୍ଖଳା ସ୍ଥିତି ନ ହୁଏ ସେଥିପ୍ରତି ସଜାଗ ରହିଛି କମିଶନରେଟ୍ ପୋଲିସ। କେମିତି ରହିଛି ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ କେମିତି ବ୍ୟବସ୍ଥା ହୋଇଛି ସେ ନେଇ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର। ମଣ୍ଡପରୁ ମଣ୍ଡପ ବୁଲି ସ୍ଥିତି ପରଖିଛନ୍ତି। ଆଗକୁ ନବମୀ ଦଶମୀ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବ ବୋଲି କହିଛନ୍ତି କମିଶନର। ଆଜି ଯେହେତୁ ନବମୀ ପୂଜା ଏବଂ ଆସନ୍ତାକାଲି ଦଶମୀ ଏବଂ ଭସାଣ ଅନୁଷ୍ଠିତ ହେବ, ସେଥିପାଇଁ ଯେମିତି ଶାନ୍ତି ଶୃଙ୍ଖଳାରେ ଭାବେ
ଦଶହରା ପୂଜା ସମ୍ପନ୍ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କମିଶନର। ଆମର ପୁଲିସ ବ୍ୟବସ୍ଥା ତା ଛଡ଼ା ଏମାନଙ୍କର ଲୋକାଲ ଭଲେଣ୍ଟିୟର ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ସମସ୍ତଙ୍କୁ କହିବୁ ଯେ ନିଜେ ସେଫ୍ ରୁହନ୍ତୁ ଏବଂ ଯଦି ଆମର କିଛି ଦରକାର ହୁଏ ପୁଲିସ ହେଡ଼ପୋଷ୍ଟ ଅଛି, ପୁଲିସ ଭାଇମାନେ ଅଛନ୍ତି, ଟ୍ରାଫିକ ନିୟମ ମାନିକି ଚଳନ୍ତୁ, ଯାହାଫଳରେ ସମସ୍ତେ ଖୁସିରେ ଉପଭୋଗ କରିପାରିବେ ପୂଜା। ମାଙ୍କ ପୂଜା ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ, ଯେଉଁଠି ଦେଖିଲେ ଭକ୍ତିମୟ ପରିବେଶ। ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସହ ସୁନା ଏବଂ ରୂପା ଅଳଙ୍କାରରେ ଝଟକୁଛନ୍ତି ଦେବୀ ଦୁର୍ଗା। କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ମହାନବମୀରେ ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ସୁଉଚ୍ଚ ତୋରଣ ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା କଟକ ସହର। କଟକର ପୂଜା ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି କଟକରେ। ଜୟ, ଯେଉଁଭଳି ଭାବରେ ଆଜି ହେଉଛି ମହାନବମୀ ପୂଜା ଏବଂ ଦୁର୍ଗାପୂଜା ବା ପାର୍ବଣ ଋତୁ ଆସିଲେ କଟକ ସହର ଟିକେ ନିଆରା ସ୍ୱତନ୍ତ୍ରତା ଥାଏ, ତେବେ ମହାନବମୀରେ ମାଙ୍କ ଠାରେ କ'ଣ କ'ଣ ସବୁ ପୂଜା ଅନୁଷ୍ଠିତ ହେଉଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରୁଛନ୍ତି ଏବଂ ଆପଣ କେଉଁ ଦୁର୍ଗାପୂଜା ମଣ୍ଡପରେ ଅଛନ୍ତି ଏବଂ ପୁରା ପରିବେଶ ଜାଣିବାକୁ ଚାହିଁବୁ? ଲକ୍ଷ୍ମୀ, ଦେଖନ୍ତୁ କଟକ ସହରରେ ଆଜି ଯେଉଁ ଶାରଦୀୟ ସକାଳ ବେଶ ସୁନ୍ଦର, ଶାନ୍ତ ଏବଂ ସ୍ନିଗ୍ଧ ରହିଛି। ଚମତ୍କାର ଆଧ୍ୟାତ୍ମିକ ପରିବେଶ ପ୍ରତିଟି ପୂଜା ମଣ୍ଡପରେ ଆମେ ଦେଖିବାକୁ ପାଉଛୁ। ସହରର 160 ଯାକ ପୂଜା ମଣ୍ଡପ ବର୍ତ୍ତମାନ ସକାଳୁ ସକାଳୁ ଧୀରେ ଧୀରେ ଚଳଚଞ୍ଚଳ ହେବା ଆରମ୍ଭ କରିଛି। ଏ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଯଦିଓ ଆଜି ସକାଳୁ ଏତେଟା ଭିଡ଼ ନଥିଲା, ବର୍ତ୍ତମାନ ଆମେ କହିପାରିବା 9 ପରଠାରୁ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଜନସାଧାରଣଙ୍କର ଆଗମନ ଏହି ମଣ୍ଡପଗୁଡ଼ିକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆମେ ଦେଖୁଛୁ, ଏବଂ ଭିଡ଼ ବି ଆପଣ ଦେଖୁଛନ୍ତି ରାସ୍ତାରେ ଯେଉଁଭଳି ଢଙ୍ଗରେ ହେଇଛି। ମ୍ୟାଡ଼ାମ, କଟକ ଦଶହରା 60 ପୁରା ଚଳଚଞ୍ଚଳ ସହର ରହିଛି, କ'ଣ କହିବେ, କେମିତି ଦେଖୁଛନ୍ତି ମାହୋଲ? ଆମର କଟକର ତ ମୁଖ୍ୟ ଦଶହରା ଫେମସ୍, ଆଉ ଏଇ ଛଉ ନେଇକି ବୁଲିବାକୁ ଆସିଛି, ଆଉ ରାତିରେ ତ ଭିଡ଼ ରହୁଛି, ଏବେ ଆସିଛି ବାହାରିକି ଆଉ ଜଷ୍ଟ। ଆଜି ମହାନବମୀ, କେମିତି କ'ଣ ରୁହେ ଯେଉଁ ମଣ୍ଡପ ଗୁଡ଼ିକରେ ଭିଡ଼ ପ୍ରତିବର୍ଷ ଆପଣ ଦେଖନ୍ତି? ପ୍ରତିବର୍ଷ ତ ସେମିତି ରହୁଛି, ଏ କଟକ ସହର ତ 1000 ସହର ଜାଣିଥିବେ, ଆଉ ବହୁତ ଗାଁରୁ ବହୁତ ବାହାରୁ ବି ଲୋକ ସବୁ ଆସୁଛନ୍ତି ବୁଲିବାକୁ ଦେଖିବାକୁ, ଆଉ ସୁନା ଚାନ୍ଦିର ବି ଆମର ଝଲସୁଛି ସେ। ଆଉ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଯେହେତୁ ସନ୍ଧ୍ୟା ପରଠାରୁ ଭିଡ଼ ବହୁତ ରହୁଛି, ଯେଉଁମାନେ ସକାଳୁ ସକାଳୁ ଛୋଟ ଛୋଟ ପିଲାମାନଙ୍କୁ ମଣ୍ଡପ ବୁଲାଇବା ପାଇଁ ଚାହୁଁଛନ୍ତି ସେମାନେ ସକାଳୁ ଆଜି ସହର ବୁଲୁଛନ୍ତି, ବିଭିନ୍ନ ମଣ୍ଡପ ବୁଲି ଦେଖୁଛନ୍ତି, ଏବଂ ବର୍ତ୍ତମାନ ଏଠି ଯେଉଁ ବିଶେଷ ଗୋଟେ ପୂଜା ବିଧି ଏଠି ରହିଛି ଏହି ମଣ୍ଡପରେ, 9 କୁମାରୀ କନ୍ୟା ଏହି ମଣ୍ଡପକୁ ଆଉ ଅଳ୍ପ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ କୁମାରୀ ପୂଜା ଅନୁଷ୍ଠିତ ହେବ। ସୂଚନା ରଖିବାକୁ ଚାହିଁବି, ଆଜି ହେଉଛି ନବରାତ୍ରର ଅନ୍ତିମ ଦିବସ, ଶେଷ ଦିନ ଆଜି। ମହାନବମୀର ଯେଉଁ ପୂଜାବିଧି ରହିଛି ଆରମ୍ଭ ହୋଇଗଲାଣି ବିଭିନ୍ନ ପୂଜା ମଣ୍ଡପରେ, ଆସନ୍ତାକାଲି ବିଜୟ ଉତ୍ସବ ପାଳନ କରାଯିବ, ବିଜୟାଦଶମୀ ପାଳନ କରାଯିବ। ମହାଶୟ ଟିକେ ସୂଚନା ରଖିବେ ଯେ ଷଷ୍ଠୀଠୁ ଆରମ୍ଭ କରି ବର୍ତ୍ତମାନ ବିଜୟାଦଶମୀ ପର୍ଯ୍ୟନ୍ତ ଯେଉଁଭଳି ପରିବେଶ କଟକରେ ରହେ ଏବଂ ଆଜି ଯେଉଁ ବିଶେଷ ଦିନ, କେମିତି ଦେଖୁଛନ୍ତି? ବହୁତ ଭଲ ଲାଗୁଛି ଦଶହରା, କଟକରେ ତ ଫେମସ୍ ଦଶହରା, ଆଉ ହରିପୁର ମେଢ଼, ଆଉ ଦଶହରାରେ ସମସ୍ତଙ୍କ ପାଇଁ ଭଲ ଲାଗେ, ଖୁସି ପାର୍ବଣ। ମେଢ଼ର କଥା ଯଦି ଆମେ କହିବା, ଯେତେ ଦେଖୁଛୁ ଆମେ ସେତେ ଆହୁରି ଦେଖିବାକୁ ଇଚ୍ଛା ହେଉଛି। ଏ ପ୍ରକାର ଯେଉଁ ଦୃଶ୍ୟ ରହିଛି, ଏ ପ୍ରକାର ଯେଉଁ ସାଜସଜ୍ଜା ରହିଛି କଟକରେ, ଆକୁ ଆପଣ କେମିତି ଦେଖନ୍ତି? ମେଢ଼ ତାରକସି କାମ ପାଇଁ ତ କଟକ ଫେମସ୍, ଆଉ ମେଢ଼ ଠାକୁରଙ୍କର ତ ପ୍ରସିଦ୍ଧ ପାଇଁ କଟକ ଫେମସ୍ ଅଛି, ଚୌଧୁରୀ ବଜାର, ଆଉ ଆମର ବାଦାମବାଡ଼ି, ଆଉ ଖାନଗର, ରାଣୀହାଟ, ଏସବୁ। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି ମଣ୍ଡପରେ ଏବଂ ସମସ୍ତେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମନର କଥା ଜଣାଉଛନ୍ତି, ମନର ବ୍ୟଥା ବି ଜଣାଉଛନ୍ତି, ଏବଂ ଏଇ ଗୋଟେ ଚମତ୍କାର
ସୁନ୍ଦର ଆଧ୍ୟାତ୍ମିକ ପରିବେଶ କଟକ ସହରରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏ ଭିଡ଼ ଆହୁରି ବଢ଼ିବ। ଆମେ ଯେଉଁ ଜାଗାରେ ଛିଡ଼ା ହୋଇଛୁ, ଯାହା ଆମର ପୂର୍ବ ଅନୁଭୂତି ରହିଛି, ସନ୍ଧ୍ୟା ପରଠାରୁ ଏଠି ଛିଡ଼ା ହେବାକୁ ବି ଜାଗା ମିଳେ ନାହିଁ। ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଏଭଳି ଅସମ୍ଭବ ଭିଡ଼ ଦେଖାଯାଏ। ମହାସର ଟିକେ ସୂଚନା ଦେବେ, ଆଜି ମହାନବମୀ ପୂଜା ଯେଉଁ ରହିଛି, ଏଥିପାଇଁ ବିଶେଷ ପୂଜାବିଧି ନବମୀ ପାଇଁ କ'ଣ କ'ଣ ସବୁ ରହିଛି? ନବମୀ ପୂଜାରେ ମହାସରସ୍ୱତୀ ପୂଜା ଅଛି, ଅଷ୍ଟମୀ ସପ୍ତମୀ ଦିନ ହେଉଛନ୍ତି ମହାଲକ୍ଷ୍ମୀ, ଅଷ୍ଟମୀ ଦିନ ମହାକାଳୀ, ନବମୀରେ ମହାସରସ୍ୱତୀ। ଏ ସରସ୍ୱତୀ ଏ ତିନିଟା ତ୍ରିବିଧାତ୍ମକ ମୂର୍ତ୍ତିରେ ଦୁର୍ଗା ମୂର୍ତ୍ତି, ତେଣୁ ଆଜି ନବମୀରେ ସେହି ପ୍ରକାର ପୂଜା ଯେଉଁଟାକି ତନ୍ତ୍ର ଆଉ ଆମର ବୈଦିକ ମନ୍ତ୍ରର ସମିଶ୍ରଣରେ ଆଜି ପୂଜା କରାଯାଏ। ଯେମିତି ଉପଚାର ପୂଜା କରାଯାଏ, ଯେଉଁ ରାଜ ଉପଚାର 64 ପ୍ରକାର ଉପଚାର, ସେମିତି 60 ପ୍ରକାର ସ୍ନାନ, ଏ ସମସ୍ତ ପରେ ନବମୀ ପୂଜାର ଚଣ୍ଡୀ ହୋମ। ଆମ ମଣ୍ଡପର ବିଶେଷତ୍ୱ ହେଲା ଚଣ୍ଡୀ ହୋମ, 700 ଆହୁତି କରାଯାଏ ଦେବୀଙ୍କ ନାମରେ। ତେବେ ଆଜି ସରସ୍ୱତୀଙ୍କର ନିର୍ଦ୍ଦିଷ୍ଟ ଭାବରେ ବିଶେଷ ପୂଜା ହୁଏ? ନାହିଁ, ନିର୍ଦ୍ଦିଷ୍ଟ ଭାବରେ ନୁହଁ। ସରସ୍ୱତୀଙ୍କୁ ତାକୁ କୁହାଯାଏ କ'ଣ ନା ଆବରଣ ପୂଜା। ମୁଖ୍ୟତଃ ଦୁର୍ଗା ଶବ୍ଦ ରହିବ, କିନ୍ତୁ ସରସ୍ୱତୀ ହେଉଛନ୍ତି ତା ଦେହରେ ପ୍ରତିନିଧି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଜି ମା ଦୁର୍ଗାଙ୍କର ପୂଜା ତ କରାଯିବ, ସରସ୍ୱତୀଙ୍କର ଆବରଣ ପୂଜା ମଧ୍ୟ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜାବିଧି ମହାନବମୀରେ। ରାସ୍ତାଘାଟ ଧୀରେ ଧୀରେ ଜାମ୍ ହେବା ଆରମ୍ଭ କଲାଣି, ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ମୁଖ୍ୟ ରାସ୍ତା, ହରିପୁର ଦୋଳମୁଣ୍ଡେଇ ଯେଉଁ ରାସ୍ତା ରହିଛି, ଏହି ରାସ୍ତାଟି ବର୍ତ୍ତମାନ ଆମେ କହିପାରିବା ଦୋଳମୁଣ୍ଡେଇ ଛକରୁ ଏଇ ବାଟେ ସିଧା ଯାଇଛି ବକ୍ସି ବଜାରକୁ। ଏସବୁ କନେକ୍ଟିଙ୍ଗ ରୋଡ୍, କଟକ ସହରର ଅନ୍ୟତମ ମୁଖ୍ୟ ରାସ୍ତା ଏଇଟା ଆମେ କହିପାରିବା। ଏବଂ ଧୀରେ ଧୀରେ ଏଇ ରାସ୍ତାରେ ଭିଡ଼ ମଧ୍ୟ ବଢ଼ୁଛି। ପୁରା କଟକ ସହରର ପରିସ୍ଥିତି ସେଇଆ, ଚିତ୍ର ସେଇଆ ରହିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରେ ଭିଡ଼ ଦେଖିବାକୁ ମିଳୁଛି, ଏବଂ ପୁଣି ସୂର୍ଯ୍ୟ ଉଦୟ ପରେ ପରେ ସହରରେ ଭିଡ଼ଭାଡ଼ ଆରମ୍ଭ ହୋଇଯାଉଛି, ଚଳଚଞ୍ଚଳ ହୋଇ ଉଠୁଛି ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏବଂ ଆଜି ମହାନବମୀ ଅବସରରେ କେବଳ ଏହି ମଣ୍ଡପ ନୁହେଁ, ସହରର 160 ଯାକ ପୂଜା ମଣ୍ଡପରେ ଆଜି ଯେଉଁ ନବମୀର ରୀତିନୀତି ରହିଛି ସେଇଟା ଅନୁଷ୍ଠିତ ହେବ। ଏବଂ ଆସନ୍ତାକାଲି ଦହି ପଖାଳର ବାସ୍ନାରେ ପୁରା ସହର ମହକିବ, ପୁରା କଟକ ସହରରେ ଦହି ପଖାଳର ଗୋଟେ ଅଦ୍ଭୁତ ମାହୋଲ ଦେଖିବାକୁ ମିଳେ। ଏବଂ ତାକୁ ଖାଇବା ପାଇଁ, ସେ ପ୍ରସାଦ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଯେଉଁ ଉତ୍ସାହ ଥାଏ, ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ବିଜୟା ଦଶମୀ କେବେ ଆସିବ, ସେହି ଦିନଟିକୁ ଅପେକ୍ଷା କରି ରହିଥାନ୍ତି ଦହି ପଖାଳ ଖାଇବା ପାଇଁ। ସେଥିପାଇଁ ମଧ୍ୟ ସହର ପୁରା ପ୍ରସ୍ତୁତ ରହିଛି, ପୂଜା ମଣ୍ଡପ ଗୁଡ଼ିକ ପୁରା ପ୍ରସ୍ତୁତ ରହିଛନ୍ତି। ଏବଂ ଆଜି ଆମେ ଅନୁମାନ କରୁଛୁ ଆଜି ଅସମ୍ଭବ ଭିଡ଼ ସନ୍ଧ୍ୟା ପରଠାରୁ ଦେଖିବାକୁ ମିଳିବ। ଗତକାଲି ମଧ୍ୟ ବେଶ ଭିଡ଼ ଥିଲା, ଯାହା ଆମର ଅନୁମାନ ରହିଛି। ଗତକାଲି 500,000 ପାଖାପାଖି ଜନସମାଗମ ପୁରା ସହରରେ ଦେଖିବାକୁ ମିଳିଥିଲା, ବିଭିନ୍ନ ଅଞ୍ଚଳରେ, କଟକ ସହର ଯଦି ଆମେ କହିପାରିବା। ମୁଁ ଏଇ ଯେଉଁ ସଂଖ୍ୟା କହୁଛି ଆନୁମାନିକ ସଂଖ୍ୟା, ବାହାର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ବାହାରର ଭକ୍ତମାନେ ଯେଉଁମାନେ ସହର ଭିତରକୁ ପୂଜା ଦେଖିବାକୁ ଆସନ୍ତି। ଏବଂ ବର୍ତ୍ତମାନ ସହରରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପୁରା ସୂଚନା ଦେଉଛନ୍ତି ଯେ ଗତକାଲି 500,000 ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା, ତେବେ ଆଜି ମଧ୍ୟ ନବମୀ ପୂଜା, ସେଥିପାଇଁ ମଧ୍ୟ ଅନେକ ଅସମ୍ଭବ ଭିଡ଼ ହେବାର ସମ୍ଭାବନା ରହିଛି। ଏତେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କଟକ ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇଛି, ଏବଂ ପୂଜା କମିଟି ତରଫରୁ ମଧ୍ୟ କିଭଳି ଭାବରେ ସୁବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼ ଅଛି, ଯେଉଁଭଳି ଢଙ୍ଗରେ ଭିଡ଼ ହେଉଛି, କେବଳ କମିଶନରେଟ୍ ପୋଲିସର ଅଧିକାରୀମାନଙ୍କର ବା ଟ୍ରାଫିକ୍ କର୍ମଚାରୀମାନଙ୍କର ଯେଉଁ ଉପସ୍ଥିତିରେ ସେଟା ନିୟନ୍ତ୍ରଣ ହୋଇପାରିବ, ସେ କଥା ଆଦୌ ସମ୍ଭବ ନୁହେଁ। ଏଥିରେ ପୂଜା ମଣ୍ଡପର, ପୂଜା କମିଟିର କର୍ମକର୍ତ୍ତାମାନଙ୍କର, ଯୁବକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଉଭୟ ଟ୍ରାଫିକ୍କୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଥିପାଇଁ କି ଏକ ପ୍ରକାରର ଟ୍ରାଫିକ୍ ଚଳାଚଳ ସଠିକ୍ ଢଙ୍ଗରେ ହୋଇପାରୁଛି ଆଜି ପର୍ଯ୍ୟନ୍ତ, ଯାହା ଆମେ କହିପାରିବା ଷଷ୍ଠୀଠାରୁ ଯେଉଁ ଭିଡ଼ ଆମେ ଦେଖିଛୁ। ଏବଂ ବିଭିନ୍ନ ଜାଗାରେ ଟ୍ରାଫିକ୍ କର୍ମଚାରୀମାନେ ରହୁଛନ୍ତି, କମିଶନରେଟ୍ ପୋଲିସର ଅଧିକାରୀମାନେ ରହୁଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ସାରା ସହରରେ ନିୟୋଜିତ କରାଯାଇଛି। 300 ଅଧିକ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଅଫିସର୍ସମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଯେଉଁ 24-25 ଚାନ୍ଦି ମେଢ଼ ଶୋଭା ପାଉଛି ବିଭିନ୍ନ ପୂଜା ମଣ୍ଡପରେ, ସେଠି ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ସମସ୍ତ ପୂଜା ମଣ୍ଡପରେ ପୋଲିସ କର୍ମୀମାନଙ୍କୁ ମୁତୟନ ରଖାଯାଇଛି। ସାଦା ପୋଷାକରେ ମଧ୍ୟ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ତାଙ୍କର ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ବାକି ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଯୁବକମାନେ ରହିଛନ୍ତି, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ସେମାନେ ସନ୍ଧ୍ୟା ପରଠାରୁ ଛିଡ଼ା ହେଉଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣରେ ସହଯୋଗର ହାତ ବଢ଼ାଉଛନ୍ତି, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ନିର୍ବାହ କରୁଛନ୍ତି ବୋଲି ଆମେ କହିପାରିବା। ଯେଉଁଥିପାଇଁ ଏକ ପ୍ରକାରର ଟ୍ରାଫିକ୍ ନିୟନ୍ତ୍ରଣ ଭିତରେ ଅଛି ଏବଂ ସଠିକ୍ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ତେବେ ସଠିକ୍ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଯଦି ଆମେ ପୂଜା ମଣ୍ଡପ କଥା କହିବା, ଆପଣ ଯେମିତି ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଅଛନ୍ତି, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ, ଗତ ବର୍ଷ ଅପେକ୍ଷା ଏହି ବର୍ଷ କ'ଣ ନୂଆ ମାଆଙ୍କ ଠାରେ ଅଳଙ୍କାର ଲାଗି କରାଯାଇଛି ନା ଯଦି ଦେଖି ମୋଟାମୋଟି ଭାବେ କହିପାରିବେ? କାରଣ ବର୍ତ୍ତମାନ କଟକ ସହର ସବୁଠୁ ମୁଖ୍ୟ ଆକର୍ଷଣ ଥାଏ ପୂଜା ମାଆଙ୍କର ମୂର୍ତ୍ତି, ଏବଂ ସେଠି ସୁନା ଏବଂ ଚାନ୍ଦିର ବ୍ୟବହାର କରାଯାଇଥାଏ। ଏ ବର୍ଷ କ'ଣ ନୂଆ ସଂଯୋଗ କରାଯାଇଛି? ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଟିକେ ମାଆଙ୍କର ଯେଉଁ ମେଢ଼ ରହିଛି ସେଇ ମେଢ଼କୁ ଦେଖେଇକିରି ମୁଁ ରଖିବାକୁ ଚାହିଁବି। ଏ ହେଉଛି ହରିପୁର ଦୋଳମୁଣ୍ଡେଇର ଚାନ୍ଦି ମେଢ଼, ଏବଂ ଚଳିତ ବର୍ଷ ନୂଆ କିଛି ଅଳଙ୍କାର ବା ନୂଆ କିଛି ଆଭୂଷଣ ଯଦିଓ କରାଯାଇନାହିଁ, ତେବେ ଏଇ ଯେଉଁ ଚାନ୍ଦି ମେଢ଼ର ଓଜନ ଆମେ ରହିଛି, ଯେତିକି ଚାନ୍ଦି ଏଠି ବ୍ୟବହାର କରାଯାଇଛି 4 କ୍ୱିଣ୍ଟାଲ ପାଖାପାଖି ଚାନ୍ଦିର ବ୍ୟବହାର କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ମାଆ ଦୁର୍ଗାଙ୍କର ମୁକୁଟରେ ଯେଉଁ ସୁନା ମୟୂରଟି ଶୋଭା ପାଉଛି, ଚମତ୍କାର କାରୁକାର୍ଯ୍ୟର ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ସାମ୍ନାରେ ଅଛି। ଏବଂ ମାଆଙ୍କର ସେ ଯେଉଁ ସୁନା ମୁକୁଟରେ ଯେଉଁ ମୟୂର ଲାଗିଛି, ତା ସହିତ ମାଆଙ୍କର କିଛି ଅଳଙ୍କାର ମଧ୍ୟ ସୁନାରେ ତିଆରି କରାଯାଇଛି। ପାର୍ଶ୍ୱଦେବୀ ମାନେ ଯେଉଁ ରହିଛନ୍ତି ସରସ୍ୱତୀ ଏବଂ ଲକ୍ଷ୍ମୀ, ତାଙ୍କର ହାର ଏବଂ ଅନ୍ୟାନ୍ୟ ଅଳଙ୍କାର କିଛି ମଧ୍ୟ ସୁନାରେ ତିଆରି କରାଯାଇଛି। ଏ ହେଉଛି ହରିପୁର ଦୋଳମୁଣ୍ଡେଇର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳିଛି ଏହି ମେଢ଼ଟିରେ। ଏବଂ ଆମେ ଯଦି କହିବା ପୁରା ଯେଉଁ ରୀତିନୀତିର କଥା, ପୂଜା ବିଧିର କଥା, ଏଠି ବିଶେଷ ଭାବରେ କୁମାରୀ ପୂଜା ପାଇଁ ଏହି ମଣ୍ଡପର ଗୋଟେ ବିଶେଷ ଖ୍ୟାତି ରହିଛି, ଯେଉଁଟାକି ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। 9 ଜଣ କୁମାରୀ କନ୍ୟା ଏହି ମଣ୍ଡପକୁ ଆସିବେ ଏବଂ ସେମାନଙ୍କୁ ପୂଜା କରାଯିବ, ଏବଂ ପୂଜା ପାଇଁ ଯାହା ଯାହା ପୂର୍ବ ପ୍ରସ୍ତୁତି ରହିଛି ସବୁ ଶେଷ ହୋଇଛି ଆମେ କହିପାରିବା। ପୂଜକମାନେ ଏଠି ଅଛନ୍ତି ପ୍ରସ୍ତୁତ ହୋଇ, ଏବଂ ଆଉ କିଛି ସମୟ ପରେ ସେ ପୂଜାବିଧି ମଧ୍ୟ ଆରମ୍ଭ ହେବ। ସୁନ୍ଦର ଭାବରେ ସଜାଯାଇଛି ମେଢ଼ଟିକୁ। କଟକ ସହରର ଯେଉଁ ରହିଛନ୍ତି ରୂପା ତାରକସିର କାରିଗରମାନଙ୍କର ଯେଉଁ କାମ, ତାର ଯେତେ ପ୍ରଶଂସା କଲେ ମଧ୍ୟ ସେଇଟା କମ୍ ହେବ। ଏବଂ ଆପଣ ଯେଉଁ ଚାନ୍ଦି ମେଢ଼ଗୁଡ଼ିକ ରହିଛି, ମୋର ଯାହା ବ୍ୟକ୍ତିଗତ ଅନୁଭୂତି ମୁଁ କହିବାକୁ ଚାହିଁବି, ଆପଣ ଯେତେଥର ସେ ମେଢ଼ଗୁଡ଼ିକ ଦେଖିବେ ପୁଣି ଦେଖିବାକୁ ଇଚ୍ଛା ହେବ, ଆଉ ଥରେ ଦେଖିବାକୁ ସେ ଆପଣଙ୍କୁ ଆହ୍ୱାନ କରିବ। ଏ ପ୍ରକାରର ସୌନ୍ଦର୍ଯ୍ୟ, ଉଚ୍ଚ କୋଟିର କାରୁକାର୍ଯ୍ୟ ଦେଖିବାକୁ ମିଳେ କଟକ ସହରର ମେଢ଼ଗୁଡ଼ିକରେ ଦେଖିବାକୁ ମିଳେ କଟକ ସହରର ଦୁର୍ଗାପୂଜା ପେଣ୍ଡାଲ ଗୁଡ଼ିକରେ। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଜୟ ମହାନ୍ତି ଥିଲେ କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ। ସେ ଦେଖାଉଥିଲେ ଚିତ୍ର କିଭଳି ଭାବରେ ମାଆଙ୍କ ଠାରେ ସୁନା ରୂପା ଲାଗି କରାଯାଇଛି ଏବଂ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଉଛି। ଯଦି କହିବା ପୂଜା ବିଧି ସମ୍ପର୍କରେ କହିବା, ତାହେଲେ ଆଉ ଅଳ୍ପ ସମୟ ପରେ ଏଠାରେ କୁମାରୀ ପୂଜା ଅନୁଷ୍ଠିତ ହେବ ଏବଂ କୁମାରୀମାନେ ଆସି ଏଠାରେ ପୂଜାରେ ଅଂଶଗ୍ରହଣ କରିବେ। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ନବରାତ୍ରି ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରେ ଦାଣ୍ଡିଆର ଆୟୋଜନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ସମସ୍ତେ ଦାଣ୍ଡିଆର ଭରପୁର ମଜା ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ ପୀଠରେ ଆଜି ବିଶ୍ରାମ ଥିବାବେଳେ ପୂଜା ମଣ୍ଡପରେ ଆଜି ମହାନବମୀ ପୂଜା। ଏଥିଲାଗି ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମହାନବମୀ ଅବସରରେ ଆଜି କୁଆଁରୀ ପୂଜା ଆୟୋଜିତ ହେଉଛି।
ପୁରୀରେ ପୂଜା ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀକ୍ଷେତ୍ରରେ ମହାନବମୀ ପୂଜା, ଏପଟେ ପୀଠରେ ବିଶ୍ରାମ ନେଉଛନ୍ତି ମା, ବର୍ତ୍ତମାନର ପରିବେଶ କେମିତି ରହିଛି ପୁରୀରେ? ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ପକ୍ଷେ କହିବା ଯଦି ଶ୍ରୀକ୍ଷେତ୍ରରେ ପୂଜା ପର୍ବ ମଜା ଟିକେ ନିଆରା। ଆଜି ସମସ୍ତ ପୀଠମାନଙ୍କରେ ବିଶ୍ରାମର ଦିବସ ଚାଲିଥିଲା ବେଳେ ମଣ୍ଡପମାନଙ୍କରେ ଆଜି ମହାନବମୀ, କିନ୍ତୁ ଆମେ ଯେଉଁଠି ଅଛୁ ଏ ହେଉଛି ଦୁର୍ଗାବାଡ଼ି, ଯେଉଁଠିକି ପ୍ରାୟ 91 ବର୍ଷରୁ ଏଠି ଦୁର୍ଗା ପୂଜା କରାଯାଇ ଆସୁଛି। ଏବଂ ଆଜି ଏଠି ଦୁର୍ଗା ପୂଜାରେ ପ୍ରମୁଖ ରହିଛି ଏଠି କୁଆଁରୀ ପୂଜା। ଏବେ ମହାନବମୀ ପୂଜା ଚାଲିଛି, ଏହାପରେ କୁଆଁରୀ ପୂଜା କରାଯିବ। ତେଣୁ ସମସ୍ତ ବଙ୍ଗୀୟ ଯେଉଁ ପର୍ଯ୍ୟଟକ ଥାଆନ୍ତି ବା ବଙ୍ଗୀୟ ପରିବାର ସଦସ୍ୟ ଥାଆନ୍ତି, ସେମାନେ ଏଠି ତାଙ୍କ ସମାଗମ ହୋଇଥାଏ। ତ ଆମ ସହିତ କିଛି ବଙ୍ଗୀୟ ପରିବାର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆଜି କୁଆଁରୀ ପୂଜା କରାଯାଏ, ଏ କୁଆଁରୀ ପୂଜାର ପରମ୍ପରା କ'ଣ, ଆପଣ କିଭଳି ଏନ୍ଜୟ କରନ୍ତି? ଏନ୍ଜୟ ତ ବହୁତ ହୁଏ। ଏଇଟା ହେଉଛି ଆମେ ମାନେ କୁମାରୀ କନ୍ୟା ଯେଉଁଟା ହୁଏ ତାଙ୍କୁ ଆମେ ସଜଉଛୁ, ତାଙ୍କୁ ଆମେ ସଜେଇକି ତାପରେ ତାଙ୍କୁ ଆମେ ପୁରା ଗଦିରେ ନେଇକି ତାଙ୍କୁ ରଖିବୁ, ରଖିକି ତାଙ୍କର ଯେମିତି ଦୁର୍ଗା ମାଙ୍କ ପୂଜା ହେଉଛି ସେମିତି ସେମ୍ ତାଙ୍କର ପୂଜା ହେଉଛି। ଏଠି କେମିତି ଲାଗେ ଆପଣଙ୍କୁ? ଏଠି ତ ଆମର ମାନେ କ'ଣ କହିବା, ଏଇଟା କହିବାର କୌଣସି ଭାଷା ନାହିଁ, ଠିକ ଅଛି। ଆମର ତ ମଜା ହିଁ ମଜା ହେଉଛି। ଆଉ ମେନ୍ ଆଜି ହେଉଛି ମହାନବମୀ, ଆଜି ହେଉଛି ମେନ୍ ହେଉଛି ଆମର କୁମାରୀ ପୂଜାଟା, ଠିକ ଅଛି। ଯେମିତି କୋଲକାତାରେ ହୁଏ ହୁଏ ସେମ୍, ସେମିତି ଏଇଠି ବି ସେଇ ସେମ୍ ସେମ୍ ସେ ବଙ୍ଗୀୟ ଷ୍ଟାଇଲର ଆମର ଆଜି ପୂଜା ହେଉଛି। ଦେଖନ୍ତୁ, ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯଦି କହିବା ତେବେ ପୂଜା ଚାଲିଛି, ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ପରମ୍ପରାରେ ତ ପୂଜା ହେଉଛି। ତ କିଛି କିଛି ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି ଏଠି କୁମାରୀ ପୂଜାର ଦେଖିବା ପାଇଁ। ତ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଏଠି ଆସିଛନ୍ତି, ତ ପଚାରିବୁ ଆଉ କିଛି ମଧ୍ୟ ଅଛନ୍ତି। ତ ମ୍ୟାଡ଼ାମ, ଏହା ଯେଉଁ ପୂଜା ହୋଇଥାଏ, ତ କେସା ମେହସୁସ କରେ ଏହା ଆଗେ? আমরা তো পুরীতে কালকে এসেছি কলকাতা থেকে, তো এখানে আসার পরে আমরা একটা দুর্গা মন্দির খুঁজছিলাম যে একটু অঞ্জলি দেব নবমী পুজোর। তো আমাদের খুব ভালোই লাগছে এসে, আমরা যখন দেখলাম আমাদের কাছাকাছি পুজোটা হচ্ছে, আমরা আজকে সকালেই চলে এসেছি অঞ্জলি দেওয়ার জন্য, আমাদের খুব ভালো লাগছে। আজি কুয়ানি পূজা পরম্পরা, কুয়ানি পূজা নে আপ কে বতায়ে কেসা লাগ রহা হ্যায় আপকে? খুব ভালো লাগতে হয় সবাই, আমরাও কলকাতা থেকে এসেছি একসাথে এসেছি, সবাই ভালো লাগলে খুব ভালো লাগবে ঠাকুর। আপ কে বতায়েঙ্গে ইয়া ঘুরনে আয়ে থে পূজা কা মাহল হে কেসা লাগ রহা হ্যায় আপকো? বহুত আচ্ছা লাগ রহা হ্যায় ইয়াহ পে, হম লোগ কলকাতা সে আয়ে হ্যায় তো ইয়াহ পে দুর্গা মন্দির দেখ কে বহুত খুশ হো রহে হ্যায় কি হম পূজা দে সকতে ইয়াহ পে, তো হম বহুত খুশ হ্যায় কি মহানবমী কা পূজা হম ইয়াহ পে দেখ সক রহে হ্যায়। পুরী ঘুমনা হুয়া অর মহা কা ভি পূজা, মহা কা ভি পূজা হুয়া ইয়াহ পে, বহুত আচ্ছা লাগ রহা হ্যায়। ବହୁତ ମଜା କରୁଛନ୍ତି, ତ ଆଉ ନିଜ ପଛରେ ତ ମ୍ୟାଡ଼ାମ କ୍ୟା ବତାଏଙ୍ଗେ ପୁରୀ ଘୁମନେ କେ ଲିଏ ଆଏ ଥେ, ପୂଜା କା ପରମ୍ପରା କେସା ଲାଗ ରହା ହୈ? ବହୁତ ଅଚ୍ଛା ହୈ, ଜୈସା ହମ ଲୋଗ ଚାହତେ ହୈ ବେଙ୍ଗଲିଜ, ହମ ଜମଶେଦପୁର ସେ ଆଏ ହୈ, ପୁରୀ ଘୁମନା ପ୍ଲସ ପୂଜା ବି ଏନ୍ଜୟ କରନା, ଆଜ କାଲ ବି ଆଏ ଥେ ଅଷ୍ଟମୀ କେ ଅଞ୍ଜଲି ବି ଦିଏ, ଅଭି ବି ନବମୀ ପୂଜା ଦେଖନେ କେ ଲିଏ ଆଏ ହୈ, ସୋ ବହୁତ ଅଚ୍ଛା ଲାଗା ଆକେ। ଅଚ୍ଛା ହେ ଆପକା ମାହୋଲ ଆସା ହେ କି ଆପକା ମତଲବ ଫ୍ରେଣ୍ଡ ୟାହାଁ ପରେ ବଙ୍ଗୀୟ ପରମ୍ପରା କେ ଆଧାର ପୂଜା ହେ ସବ ଲୋକ ୟାହାଁ ପରେ କୋଲକାତା ସେ ଲାଗ ରହା ଆପକୁ ୟାହାଁ? ହାଁ ଏକଦମ ଏନଭାରନମେଣ୍ଟ ଏହି ପର ଭି ସେମ ଲଗା, ବହୁତ ହି ଅଚ୍ଛା ଲଗା, ଜୈସା ପରମ୍ପରା ବଙ୍ଗାଲୀ କା ହୋତା ହେ ସେମ ଏହି ପର ଫିଲିଙ୍ଗ ଓହି ଆୟା। ଓକେ ଥ୍ୟାଙ୍କ ୟୁ। ଭଲ ଲାଗୁ ତ ଅନେକ କିଛି ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ ଏଇ ଯେଉଁ ପୂଜା ହେଉଛି ଏଠି କେମିତି ଲାଗୁଛି ଆପଣଙ୍କୁ ଏଠି? ହଁ ଆମର ତ ଖୁବ୍ ଭଲ ଲାଗେ, ଆମେ ତ ରୋଜ ହିଁ ଆସିଛି, ଆମେ କୋଲକାତା ଥେକେ ଆସିଛି ପ୍ରାୟ ପୂଜା ସମୟ ଅନେକ ବଛର ଆସି ଏଖানে ପୂଜାটা ଦେଖି খুব একদম ভালো লাগে। কেন ভালো লাগে, এখানে সবাই খুব একদম নিজের আত্মীয়র মতন পুজোটা হয়, আর পুজোটা খুব সাত্বিকভাবে হয়, যেটা আমরা আশা করি, বাঙালিরা যেটা আশা করি, সাত্বিক সাত্বিকভাবে খুব পুজোটা হয়, মানে পুজোটার কোনো ফাঁক নেই। সমস্ত দীপ জ্বালা থেকে কুমারী পূজা থেকে নবমী পূজা থেকে সন্ধি পূজা থেকে সমস্তটাই একদম প্রথা অনুসারে আমাদের বাঙালির মতন, আমাদেরও খুব পুরনো 300 বছরের পুজো আছে কলকাতায়, কিন্তু এটাও একদম সমানই লাগে, আর উদ্যোক্তারা খুবই সুষ্ঠুভাবে পরিচালনা করেন, প্রচণ্ড সুষ্ঠু। ম্যাডাম কেবল যাব সিন্দুরা খেল হতা হয় মন মে দুঃখ আতা হ্যায় কি মা কো বিদায় দেনা হ্যায়, সিন্দুরা খেল যাব হতা হ্যায় মা কা, সিন্দুরা খেল
तो उसी टाइम मन में दुख लगता है कि माँ को विदाय देना है। अवश्य दुख लागे जे आबार माँ कबे आसबे सेई अपेक्षा। এটাতে খুব সুন্দরভাবে এখানে পুজোটা হয়, এতে করে মাকে বিদায় দিতে তো ইচ্ছে করে না, কিন্তু বিদায় দিলে তবে আবার পরের বছর মা আসবে, সেই জন্য খুব সুন্দর লাগে, খুব ভালো লাগে, মনে ভীষণ আনন্দ হয় যে আমরা এটাতে অংশগ্রহণ করতে পারছি, আবার মাকে পরের বছর এর জন্য বিদায় জানাচ্ছি যে আবার এসো, আবার নতুনভাবে আমাদের আশীর্বাদ করো, শুভেচ্ছা দাও, খুব ভালো সুন্দর এটা পরিবেশ। ধন্যবাদ। আপ কে বতাইগে আপনারা কি কেসে? আমি হুগলি থেকে এসেছি, হুগলি থেকে এসেছি, হুগলি থেকে এসেছি, মানে আমার এই মাঝে মাঝে আমি এখানে পুরীতে আসি এই মায়ের কাছে, হুগলি বেড়ানোর পরে আমি মায়ের বাড়িতে এসে পুজো দিই এবং প্রতিদিন এসে এখানে থাকি, এবং এত প্রতিষ্ঠিত জায়গা আমি ভাবি যাই না, মাঝে মাঝেই আমি আসি মায়ের পুজো, তবে আমি চাই মাঝে মাঝে এসে আবার মায়ের এটাই আমার বক্তব্য। সমস্ত পরম্পরা আধারে হচ্ছে তো আমার পূজক মধ্যে অনেক তো পচার বুঝবা এই যে দুর্গা বাড়ি একানে বসধরি পূজা আসছি, তো এই পরম্পরা আজ কেমিতি চাল রয়েছে এবং আগে কেমিতি কম করা যাবে? এটা দুর্গা বাড়ির একানব্বইতম দুর্গা পূজা, মু সরোজ কান্তি দে, সাধারণ সম্পাদক দুর্গা বাড়ি সমিতি। একানব্বই বর্ষ পূজা আম জেজাবাঙ্ক অমলরু হচ্ছে, আমার বাপা মানে করছেন, আমি মানে করছু, আমার নেক্সট জেনারেশন বি করব। এইটি আপনার বৈষ্ণব মতরে পূজা হুয়ে, পীঠ পূজা, এই পূজা ভিতরে টিকে ডিফরেন্স অছি, যেমনি আ পীঠরে আজ বিশ্রাম, আমার এটি আজ নবমী পূজা, নবমী পূজা দিন মাকে কুমারী বেশরে পূজা করা যাব, কুমারী পূজা আপনার জাঁথিবে, গোটে ছোট ঝিউকু সজাইকি তা দেহে মাঙ্কর প্রতিষ্ঠা করিকি তাকে পূজা করা যায়, এবং ভক্ত মানে বহুত বয়স হলে মধ্যে ছোট পিলাঙ্ক পাদ ছুঁইকি আশীর্বাদ নিয়ন্তি, তাকে জীবিত দিয় হিসাবে দেখতে, এই প্রথা শ্রী রামকৃষ্ণ পরমহংস আরম্ভ করলে, আজি আমার নবমী পূজা সরিলে পুষ্পাঞ্জলি অন্তে প্রায় দেড় হাজার লোক এইটি পঙ্গতের বসিকি ভোগ গ্রহণ করবে, যেটা কি আমার চালি আসছি, আশা করছি ভবিষ্যতে সুস্থ ভাবে চালিয়ে। সিঁদুর খেলটি অনেক মহিলা গোটে প্রমুখ, কালি দশমী দশহরা দিন সিঁদুর খেল অটা কি মহিলা গোটে বিশেষ আকর্ষণ, তার সিগনিফিকেন্স হল সমস্তে সিঁদুর খেলি জনে আউজনকু উইশ করিকি তাঙ্ক পরিবারর সমৃদ্ধি এবং মঙ্গল কামনা করন্তি এবং খুশি খুশি মাঙ্কু বিদায় করন্তি। গোটে স্বতন্ত্র পরম্পরা রয়েছে বঙ্গীয় পূজা আধারে, এবং কোথায় গেলে বর্তমান মাঙ্কর পূজা অর্চনা চালিছে, মহানবমী পূজা চালিছে, তো অনেক মধ্যে আসছেন আপলো কাঁ সে আয়ে? আমরা ঝাড়খণ্ড থেকে এসেছি। আচ্ছা, ইয়া দর্শন করতে গেলে আয়ে থে, কেসা লাগ রহা হ্যায়? বহুত আচ্ছা, বহুত আচ্ছা, হম বচপন সে ইয়হি আতে হ্যায় হর সাল পূজা মে, মেরা পূজা ইয়হি বিতাতা হ্যায় হর সাল। পুরী ঘুমনা হতা হ্যায় আর মা কা? হ্যাঁ, পুরী ভি ঘুমনা হতা হ্যায় আর মা কা দর্শন ভি হতা হ্যায়, জগন্নাথ জি কা ভি দর্শন হতা হ্যায়, সব কুছ ইয়হি হতা হ্যায়, হম আপনা ঘর কা পূজা কভি নাহি দেগে, মেরা পূজা ইয়হি ইয়হি পুরী মে। আপ কে বতাইয়ে ঘুমনে আয়ে থে, কেসা লাগ রহা হ্যায় আপকা? ঘুমনে মে 14 সাল বাদ আই, ইসকে বারে মে 14 সাল পহলে পতা থা, তবনে ইয়াহা পাই, আজ আ পাই হু, বহুত খুশ হু, আর দুর্গা মা কা আশীর্বাদ রহেগা তো হর সাল আউঙ্গি, কলকাতা সে আই হু। ইয়াহা কা কলকাতা জেসা মাহল লাগ রহা হ্যায়, সব বঙ্গালি লোক ইয়াহা পর? হ্যাঁ, অ্যাসোসিয়েশন পুরা বঙ্গালি অ্যাসোসিয়েশন, সিরফ বঙ্গালি নেই, হর কোই অ্যাসোসিয়েশন আগর আয়েঙ্গে তো বহুত আচ্ছা লাগেগা। নিশ্চিত পক্ষে তো ম্যাডাম কে বতাইয়ে ঘুমনে আয়ে থে, দর্শন করে পূজা কা কেসা লাগ রহা হ্যায়? খুব ভালো, বাংলায় বলছি, আমি কলকাতা থেকে এসছি, একদম সেই সৌরভ গাঙ্গুলির বাড়ির সামনে থেকে এসছি, খুব ভালো লাগছে এখানকার পুজো দেখে, দুর্গা পুজোটা কলকাতার মতনই লাগছে। স্বতন্ত্র পরম্পরায় পূজা হচ্ছে, এবং বিশেষ ভাবে যদি কহিবা তবে আপনার দেখিপারে মাঙ্কর পূজা চালিছে, এবং মোটামুটি ভাবে যদি কহিবা এটি পূজার পরম্পরা টিকে নিয়ারা এবং অনেক স্বতন্ত্র আধারে হয়ে, আজ যেহেতু মহাসপ্তমী মহানবমী পূজা এটি করা যাচ্ছি, এবং বিশেষ ভাবে পথে বুঝবা এটি যে বঙ্গীয় আধারে পূজা হচ্ছে একানে বছর, কেমিতি পূজার মাহাত্ম্য রয়েছে এবং সপ্তমী থেকে কিভাবে ভাবে পূজা করা যায় এবং আজ কোন পূজা হচ্ছে? জয় মা দুর্গা, আজ হচ্ছে মহানবমী, এই মহানবমী আমার এই দুর্গাবাড়িতে বড় জাকজমরে পালন করা যায়, আর সবুঠ বড় কথা এটি কুমারী পূজা করা যায়, এইটা হচ্ছে একানব্বই বর্ষর পূজা পদ্ধতি চালিছে, যা কি ওয়েস্ট বেঙ্গল সাংরে বা তা সহিত সমকক্ষে পূজা করা যায়, আর এই পূজাকে দেখা সারা আমার পুরী নুহে, ওড়িশা নুহে, ওয়েস্ট বেঙ্গল বহুত লোক আসেন দেখা, সবুঠ বড় কথা হচ্ছে এটি কুমারী পূজা করা যায়,
କୁମାରୀ କ'ଣ କୁହାଯାଏ ନା ମାଆଙ୍କର ଦ୍ୱିତୀୟ ରୂପ, ମାଆଙ୍କୁ ଯେମିତି ଆମେ ପୂଜା କରୁଛୁ ମାଆଙ୍କର ଗୋଟେ ଆଉ ଗୋଟେ ରୂପ ଅଛି କୁମାରୀ, ଏବଂ ତାଙ୍କୁ ଯାହା ଯିଏ ମାଗନ୍ତି ନିଶ୍ଚିତ ଭାବରେ ତା ମନମାଂଛା ପୂରଣ ହୋଇଥାଏ। ସବୁଠୁ ବଡ଼ କଥା ମାଆଙ୍କୁ ଆସନ୍ତାକାଲି ଯେଉଁ ହେବ ଆମର ଦଶମୀ ଯେଉଁ ହେବ ସେଥିରେ ସିନ୍ଦୁର ଫଳକ କରାଯାଏ, ତାହା ଗୋଟେ ନିଆରା ପରମ୍ପରା ଏବଂ ଦେଖିବା କଥା। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ପଡ଼ିରହୁ, ଏଇଟା ଏହା ହିଁ ମୋର କାମନା। ଜୟ ମା ଦୁର୍ଗା। କିଳା ସ୍ଥାପନ ହୁଏ ଏବଂ ଯେଉଁ ମୂର୍ତ୍ତିର ଶୈଳୀ ଏଠି ବଙ୍ଗୀୟ ଯେଉଁ କାରିଗରମାନେ ଆସି କରିଥାନ୍ତି ନା କେମିତି, ଏତେ ସୁନ୍ଦର ମୂର୍ତ୍ତି କେମିତି କ'ଣ କରାଯାଏ? ଏଇ ଯେଉଁ କିଳା ସ୍ଥାପନ କରାଯାଏ ଯେଉଁ ମାଟିରେ କରାଯାଇଛି ଏଠି, ଏଇଟା କଲିକତାର ଗଙ୍ଗା ମାଟି ଆସିଥାଏ ଏଠି, ଏବଂ ସେଠାରେ କାରିଗରମାନେ ଠିକ୍ ଆସିଥାନ୍ତି, ସେମାନେ ଏଠି ରୁହନ୍ତି 15-20 ଦିନ ରହିକରି ପୂଜା କରନ୍ତି। ଏବଂ ଆମର କଲିକତା ମୋତେ ଯେମିତି ମାଆଙ୍କର ଦୁର୍ଗା ମୂର୍ତ୍ତି ସେଠି ତିଆରି କରାଯାଏ, ଠିକ୍ ତାରି ଛାଞ୍ଚର ମୂର୍ତ୍ତି ଏଠି ବି ତିଆରି କରାଯାଏ। ଏଇଟାକୁ ଦେଖିଲେ ଜଣାପଡ଼େ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଗୋଟେ ଗଠନ କରାଯାଏ। ସବୁଠୁ ବଡ଼ କଥା ହେଉଛି ଏଇଟା ହେଉଛି ଗୋଟେ ଭାଇଚାରା ବିଷୟରେ ହୁଏ। ଆମର ଏଠାର ଯେଉଁ ଓଡ଼ିଆର ବା ଆମର ସ୍ତ୍ରୀ ଲୋକମାନେ ଅଛନ୍ତି ତା ସହିତ ବେଙ୍ଗଲୀମାନେ ସହିତ ମିଶି ଏକାଠି ପୂଜା କରନ୍ତି, ସେଇଟା ଗୋଟେ ବଡ଼ ଆନନ୍ଦ ମାହୋଲ ହୁଏ ଏବଂ ତାହା ଦେଖିବା ଯୋଗ୍ୟ। ବିଶେଷ ଭାବେ ଯଦି କହିବା ତେବେ ବଙ୍ଗୀୟ ଆଧାରରେ ପୂଜା ହେଉଛି ଏବଂ ଆଜି ଶ୍ରୀକ୍ଷେତ୍ରରେ ଏହା ଏକ ସମନ୍ୱୟର ଭାବ ରଖେ, କାରଣ ଯେଉଁଭଳି ଭାବରେ ଏଠି ପୂଜା କରାଯାଉଛି ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଏଠି ପ୍ରାୟ ଅନେକ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି, ଯେହେତୁ ଏହା ପାର୍ବଣ ଋତୁ ଏବଂ ସମସ୍ତଙ୍କ ଛୁଟିର ସମୟ, ତେଣୁ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି ଏବଂ ସେମାନଙ୍କ ପାଇଁ ଏହା ଏକ ବହୁତ ଖୁସିର ମୁହୂର୍ତ୍ତ ଥାଏ, କାରଣ ଗୋଟିଏ ପଟେ ପର୍ଯ୍ୟଟନର ବିକାଶ ସହିତ ମଧ୍ୟ ବଙ୍ଗୀୟ ପରିବହନର ଗୋଟେ ଆଧାର ଏଠି ସମ୍ମିଶ୍ରଣ ହୋଇଥାଏ ଏବଂ ଅନେକ ଜାଣିବାକୁ ଚାହିଁବ। ଆପଣ ଯେମିତି କହୁଥିଲେ ଯେ ପୁରୀରେ ବର୍ତ୍ତମାନ ଶାକ୍ତ ଆଉ ଶକ୍ତିର ଗୋଟେ ମିଳନ ସ୍ଥଳ ବୋଲି କହିଲେ ଚଳିବ, କାରଣ ଜଗନ୍ନାଥଙ୍କର ପୂଜା, ଶ୍ରୀ ଜଗନ୍ନାଥ ଅଛନ୍ତି ଏବଂ ଦୁର୍ଗାଙ୍କର ପୂଜା ଚାଲିଛି। ଯଦି ଗୋଷାଣୀ ଯାତ୍ରା କଥା କହିବା, କାରଣ ପୁରୀର ଏକ ସ୍ୱତନ୍ତ୍ରତା ବହନ କରେ ଦୁର୍ଗା ପୂଜା ସମୟରେ ଗୋଷାଣୀ ଯାତ୍ରା, ସେ ସମ୍ପର୍କରେ ସୂଚନା ଜାଣିବାକୁ ଚାହିଁବୁ କହିବା ତେବେ କୁହାଯାଏ ଏବଂ ଗୋଷାଣୀ ଯାତ୍ରାର ପରମ୍ପରାରେ ଆଜି ହେଉଛି ବିଶ୍ରାମ ଦିବସ, ଆସନ୍ତାକାଲି ଦଶହରା ବିଜୟା ଦଶମୀ, ଏବଂ ଯଦି କହିବା ଶ୍ରୀକ୍ଷେତ୍ରରେ ମଧ୍ୟ ନାଗା ପୂଜାର ପରମ୍ପରା ରହିଛି, ଯେଉଁ ନାଗା ପୂଜାରେ ବଡ଼ ବଡ଼ ନାଗାମାନଙ୍କୁ ପୂଜା କରାଯାଏ, ଶିବା ଚଢ଼େଇ ପୂଜା କରାଯାଏ ଏବଂ ଅନେକ ବଡ଼ ବଡ଼ ପ୍ରତିଭାମାନଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ମୋଟାମୋଟି ଭାବରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରିବେଶ ଥାଏ ଏବଂ ଏଇଠାରେ, ଏବଂ ଯଦି କହିବାକୁ ଚାହିଁବି ତେବେ ଏବେ ଆଜି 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 କୁମାରୀ ପୂଜାର କରାଯାଉଛି ଏବଂ ଅନେକ ମଧ୍ୟ ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୂଜା କରୁଛନ୍ତି। ଏ ଯେଉଁ ପୂଜା ହେଉଛି ଏଠି ଦୁର୍ଗାବାଡ଼ିରେ ପୂଜା, ଆପଣ କେମିତି ଲାଗେ ଏଠି ଗୋଟେ ଭାଇଚାରା? ଖୁବ ଭଲ ଲାଗେ ଏ ଦୁର୍ଗା ପୂଜା। ଆମେ ତ ବାଙ୍ଗାଲି ହାଓଡ଼ା ସାକି, ତା ପୁରୀ ଆମେ ଦୁଇ ଦୁଇଶହଟେ ଦେଖାଶୁଣା କରି ଆସିଛି ଆର୍ କି ହୋଟେଲ୍ରେ, ଆମର ଖୁବ ଭଲ ଲାଗେ, ଆମେ ପ୍ରତି ବଛର ଏଖାନେ ଆସି ଆର ଆପଣ ଦେଖୁଥିଲେ ପୁରୀରେ ଦୁର୍ଗାବାଡ଼ିର ଦୃଶ୍ୟ। ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀରେ ମଧ୍ୟ ବର୍ତ୍ତମାନ ପୂଜାର ମାହୋଲ ଟିକେ ନିଆରା ରହିଛି, କାରଣ ପୁରୀରେ ଅନେକ ମଣ୍ଡପରେ ମାଆଙ୍କ ପୂଜା କରାଯାଉଛି, ଯେହେତୁ ଆଜି ମଣ୍ଡପରେ ମହାନବମୀ ପୂଜା, ସେଥିପାଇଁ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖକୁ ଆସିଛନ୍ତି, ମଣ୍ଡପରେ ମାଆଙ୍କ ଦର୍ଶନ କରୁଛନ୍ତି। ଦୁର୍ଗାବାଡ଼ିର କଥା କହିବା, ଯାହା ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଦେଖାଉଥିଲେ ଦୁର୍ଗାବାଡ଼ିର ଚିତ୍ର, ଦୁର୍ଗାବାଡ଼ିରେ ମଧ୍ୟ ଜାକଜମକରେ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ପାଳନ କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସାରା ରାଜ୍ୟରେ ପୂଜା ପାଇଁ ପରିବେଶ ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀ, ସବୁଠି ପୂଜାର ମାହୋଲ ସୁଉଚ୍ଚ ତୋରଣ ସାଙ୍ଗକୁ ମାଆଙ୍କ ମୃଣ୍ମୟୀ ପ୍ରତିମା ଦର୍ଶକଙ୍କୁ ଆକୃଷ୍ଟ କରୁଛି ଏବଂ ସମସ୍ତେ ମାଆଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ସଂସାର ମଙ୍ଗଳ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18india.com, ଆମ ଫେସବୁକ୍ ପେଜୁ @news18india, ଟ୍ୱିଟର ହ୍ୟାଣ୍ଡେଲ @news18india, ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ / news18india। ନମସ୍କାର।